ବେଶୀ ଖର୍ଚ୍ଚ କରୁଛନ୍ତି ପଇସା ପତ୍ର ଉପରେ ହଁ ନାଇଁ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। ଯେ ଭାଇ କହିଲେ ସୁଟିଂ ସରୁ କଥା ହେବା ସାଙ୍ଗ ହେଇକି, ସେଥିପାଇଁ ମୁଁ ଏଠି ବୁଲି ବୁଲି ଦେଖୁଛି ଆଉ। ତମମାନେ ବି ସମସ୍ତେ ଦେଖ କେମିତି ସୁଟିଂ ଚାଲିଛି ଭାଇଙ୍କର। ବୁଲି ବୁଲି ସବୁ ଦେଖ। ସୁଟିଂ ସେଟ୍ ଲାଗିଛି ସବୁ ଏମିତି ଲାଇଟ୍ ଫାଇଟ୍ କ୍ୟାମେରା ଫ୍ୟାମେରା ଆକ୍ସନ୍ ମନିଟର୍ ଲାଗିଛି। ଭିତରେ ଭାଇ ଅଛନ୍ତି, ବାହାରେ ମନିଟର୍, ବାହାରେ ସବୁ ଭାଇମାନେ ବସୁଛନ୍ତି ସାଇଲେଣ୍ଟରେ ବସୁଛନ୍ତି, ଶବ୍ଦ ଯେମିତି ନହବ। ଏ ଭାଇ ବୁଝଉଛନ୍ତି ହିରୋଇନକି କ'ଣ କେମିତି ସିନ୍ ଅଛି କ'ଣ ଅଛି ସବୁ ବୁଝଉଛନ୍ତି। ଡାହାଣ ପଟରେ ଦେଖୁଥିବେ କ୍ୟାମେରା ମନା କରୁଥିଲେ କ୍ୟାମେରା ଇଏ କରନି ବୋଲି। ସୁଶାନ୍ତ ମଣି ଡିରେକ୍ଟର ବୁଝଉଛନ୍ତି ଭାଇନା କେମିତି କ'ଣ ଷ୍ଟେପ୍ ହେବ। କ୍ୟାମେରା ଟିକେ ସୁଟ୍ କରିବା ପାଇଁ ମନା କରୁଥିଲା, ତଥାପି ବନେଇଛି। ରବିଦାରୀ ବନେଇବାକୁ ପଡ଼ୁଛି କାହିଁକିନା ସୁଟିଂ ସେଟ୍ ଷ୍ଟୋରି କେମିତି କ'ଣ ପ୍ଲେ ହେବ ସେ ଅନୁସାରେ ବୁଝାବୁଝି ଚାଲିଛି ଆଉ। ସରିଲା ପରେ ଭାଇ ଆସିବେ। ଦେଖାଯାଉ କ'ଣ ଚାଲିଛି କଥାବାର୍ତ୍ତା। ଚାରିପଟ ସେଟ୍ ଦେଖନ୍ତୁ କେମିତି ଲାଗିଛି, ନିଜ ଘର ଭଳିଆ ଦେଖାଯାଉଛି ସବୁ। ମନିଟରରେ ସବୁ ଦେଖିବାକୁ ପଡ଼ିବ କେମିତି କ'ଣ ସିନ୍ ହେଉଛି। ଭିଡ଼ିଓ କରିବା ପାଇଁ ଟିକେ ଡର ଲାଗୁଛି କାହିଁକିନା ସୁଟିଂ ସେଟ୍ରେ ମୋବାଇଲ ଏଲାଉ କରୁନାହାନ୍ତି, କିଏ ବାହାରୁ ସୁଟିଂ କରିଦେଇକି ଯିବ ମନା କରୁଛନ୍ତି ଆଉ। ଶିବ ଭାଇଙ୍କ ପାଖପାଖରେ ରହିଥିବା ଶିବ ଭାଇ ମୁଁ ଟିକେ ଦୂରକୁ ପଳେଇ ଆସିକି ଭିଡ଼ିଓ କଲି। ଲାଇଟ୍ ପରଦା ସବୁ ପକାଇ ଦେଇଛନ୍ତି, ଭାଇଙ୍କୁ ଦେଖାଯାଉନି। ଆମେ ପଛପଟେ ଟିକେ ବୁଲିକି ଦେଖିବା ଘର ସେଟ୍ରେ ଏଇଭଳିଆ ପୁରା ଟୋଟାଲି ପ୍ଲାଏରେ ବନା ହେଇଛି। ସେଟ୍ରେ ତମେ ଜାଣିବ ପୁରା ସ୍ୱତନ୍ତ୍ର ମହଲ ଭଳିଆ ବନା ହେଇଛି ଜଗା ହେଇକି। ସରିଲେ ଭାଇଙ୍କ ସାଙ୍ଗରେ କଥା ହବା। ସୋଫାରେ ସବୁ ଜରି ଲଗାଇ ଦେଇଥିଲି, କୋତରା ହେଲେ ସେ ଆଉ ବସିବେନି, ସେଠି ରିଟର୍ନ ହେଇଯିବ। ସମସ୍ତେ ପଦାରେ ଛିଡ଼ା ହେଇଛନ୍ତି ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ ଆସିଲେ କ'ଣଟା ସେ କହିଲେ ସାରଙ୍କ କତିକି ପହଞ୍ଚିଲେ ଟିକେ ଭିଡ଼ିଓ କଲ୍ ଭିଡ଼ିଓ କଲ୍ ନା ଭିଡ଼ିଓ ମାନେ ସାରଙ୍କୁ କହିବେ ଟିକେ ଆମ ଗ୍ରୁପ୍ ଭାବରେ ଟିକେ କହିବେ। ଓକେ। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତେ ଭଲରେ ଥାଅ, ସୁସ୍ଥ ରୁହ। ଆଉ ସେ ଯେଉଁ 2 ଟଙ୍କା ପଇସା ଜାଣିବେ ଟିକେ ପିଲାମାନେ ସେଇଟା ବେଶୀ। ଆରେ ସେଇଟା ତ ଏଇ ଯେଉଁ ଆମର ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ସେଇଟା ତ ସବୁଠୁ ବେଶୀ, ସେ 2 ଟଙ୍କା ହେଉ କି 2 ପଇସା ସବୁର ମୂଲ୍ୟ ଅଛି। ଏଇଟା ତ ସମସ୍ତେ ବୁଝିଯାଇଛନ୍ତି, କାହିଁକିନା ଏଇ ଯେଉଁ ମହାମାରୀରେ ସମସ୍ତେ ବୁଝୁଛନ୍ତି। ପିଲାମାନେ ବେଶୀ ଖର୍ଚ୍ଚ କରୁଛନ୍ତି ପଇସା ପତ୍ର ଉପରେ। ହଁ ନାଇଁ ପଇସା ସଞ୍ଚୟ କରିକି ରଖନ୍ତୁ ଏବେ।